ପନିର ଖାଉଛନ୍ତି କି? ହେଇଯାଆନ୍ତୁ ସାବଧାନ। ଖୁଲମଖୁଲା ବଜାରରେ ବିକ୍ରି ହେଉଛି ସିନ୍ଥେଟିକ୍ ପନିର। ପନିରକୁ ନେଇ ଧରପଗଡ଼ ଚାଲିଥିଲା ବେଳେ ଗତକାଲି ବିପୁଳ ପରିମାଣର ଅପମିଶ୍ରିତ ପନିର, ଅର୍ଥାତ୍ ସିନ୍ଥେଟିକ୍ ପନିରକୁ ଧରିଛି କଟକ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ସୂଚନା ମୁତାବକ, ପନିରକୁ ନେଇ ଧରପଗଡ଼ ଚାଲିଥିଲା ବେଳେ ଗତକାଲି ବିପୁଳ ପରିମାଣର ଅପମିଶ୍ରିତ ପନିରକୁ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଧରିଥିଲା। ପନିରରେ ମିଶୁଥିଲା ମଇଦା ଆଉ ରାସାୟନିକ ଦ୍ରବ୍ୟ ପାରସ। କିଲେ କି 2 କିଲୋ ନୁହେଁ, 70 କୁଇଣ୍ଟାଲ। କଟକ ମଧୁପାଟଣା ଛକରୁ ଏହି ପନିର ଓ ଛେନା ଜବତ ହୋଇଛି। ଏହି ଅପମିଶ୍ରିତ ପନିର କଟକ ଜିଲ୍ଲା ନିଆଳି ଓ ଅଡ଼ଶପୁରରୁ ଆସୁଥିଲା। ପନିରରେ ମଇଦା ଓ ପାରସ ନାମକ ରାସାୟନିକ ଦ୍ରବ୍ୟ ମିଶାଯାଇଥିଲା। ଏହି ସବୁ ଅପମିଶ୍ରିତ ପନିର ଓ ଛେନାକୁ ନଷ୍ଟ କରାଯାଇଛି ବୋଲି ସୂଚନା ମିଳିଛି। ନଷ୍ଟ କରାଯାଇଥିବା ପନିରର ମୂଲ୍ୟ ପାଖାପାଖି 17 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଏଣୁ ଆପଣମାନଙ୍କୁ ଆମ ଦ୍ୱାରା ବିନୀତ ଅନୁରୋଧ କି ପନିର ଭଳି ଦେଖାଯାଉଥିବା ନକଲି ପନିର ପ୍ରତି ଆପଣମାନେ ସାବଧାନ ରୁହନ୍ତୁ। ସ୍ୱାଦିଷ୍ଟ ଖାଦ୍ୟ ଖାଇବା ବଦଳରେ ଆପଣମାନେ ଯେପରି